ଫାଟିବ ତା ଚାଟି ଦେଖେଇଦେବା ସବୁ ଟାୟାର ଫାଟିବ ମଝୁ ଚାଲ ସବୁ ମଝୁ ଆରେ ହେଇଗଲା ଆମ୍ବୁଲାନ୍ସଟା ଛାଡ଼ିଲା ବାଟ ବସ୍ରେ ହଠାତ୍ ନିଆଁ ଲାଗିଥିଲା ଏବଂ କ'ଣ କିଭଳି ଭାବରେ ରହିଥିଲା ଘଟଣା ନିହାତି ଭାବରେ ସେ ବିଶ୍ୱାସ ବର୍ତ୍ତମାନ ସନ୍ଦେହ ଘେରରେ ଅଛି। ଯାତ୍ରୀବାହୀ ବସ୍ର ଅଗ୍ନିକାଣ୍ଡ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଆନନ୍ଦନଗରସ୍ଥିତ ସୂର୍ଯ୍ୟ ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରିୟାସି ନାମକ ଯାତ୍ରୀବାହୀ ବସ୍ ଅଗ୍ନିକାଣ୍ଡ ଘଟିଛି। ପ୍ରିୟାସି ଘରୋଇ ବସ୍ଟି ତାଲଚେରୁ ଭୁବନେଶ୍ୱର ଯାତ୍ରୀ ନେଇ ଯାଉଥିବା ବେଳେ ହଠାତ୍ ଘଟିଥିଲା ଦୁର୍ଘଟଣା। ବସ୍ରେ ଥିବା ଯାତ୍ରୀମାନେ ନିଆଁ ଲାଗିବା ମାତ୍ରେ ତଳକୁ ଓହ୍ଲାଇ ପଡ଼ିଥିଲେ। ତେବେ କୌଣସି ଯାତ୍ରୀମାନଙ୍କର କିଛି କ୍ଷତି ହୋଇନଥିବା ବେଳେ ଯାତ୍ରୀବାହୀ ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଏଇଠି ଚାକିରି କରିଥିଲି ଯେ ଫେରୁଥିଲି ବସ୍ରେ କଟକକୁ, ହଠାତ୍ ସେ ତ ଧୂଆଁ ବାହାରିଲା ଜୋରସେ, ସମସ୍ତେ ଓହ୍ଲାଇ ପଡ଼ିଲେ। ଆଗପଟୁ ହିଁ ଧୂଆଁ ଜୋରସେ ବାହାରିଲା ତ ସମସ୍ତେ ଓହ୍ଲାଇ ପଡ଼ିଲେ। ସ୍ୱାଭାବିକ ସମସ୍ତଙ୍କ ଜୀବନ ପ୍ରତି ଲୋଭ ଥାଏ, ଯେତେବେଳେ ଧୂଆଁ ବାହାରିଲା ସମସ୍ତେ ଲୋକ ପୁରା ଠେଲା ବେଳାକି ସମସ୍ତେ ବାହାରି ପଡ଼ିଲେ। ଭଗବାନ ଧର କାହାର କିଛି କ୍ଷତି ହେଇନି, ସମସ୍ତେ ବାହାରି ପଡ଼ିଲେ। ନିଆଁ ଲାଗିଲା ଆମେ ଜାଣିପାରୁନୁ, ତାପରେ ସେ ଯେତେବେଳେ ବହୁତ ଲୋକ ଓହ୍ଲାଇ ଆସିଲେ କହିଲେ ଉଠ ଓହ୍ଲା ଓହ୍ଲାଇ ପଡ଼ ଓହ୍ଲାଇ ପଡ଼, ସେତିକିବେଳେ ଆମେ ଓହ୍ଲାଇ ପଡ଼ୁ। ସେଇ ଝରକା ପଟେ ମାନେ ଆଗ ପଟେ ଯଦି ଆସିଥିଲୁ ବଞ୍ଚିନଥାନ୍ତୁ, କିନ୍ତୁ ପଛପଟେ ଆସିଲୁ, ପଛପଟେ ଡୋର ଥିଲା ଭାଙ୍ଗିଦେଲା ପରେ ମୁଁ ତ ଓହ୍ଲାଇ ପାରୁନି, ତଥାପି ନ ଓହ୍ଲାଇ ପାରେ ମୋତେ ଜଣେ ଧରିକି ସାହାଯ୍ୟ କଲା ପରେ ମୁଁ ଡେଇ ଓହ୍ଲାଇ ପାଇଲି। ଆଉ ବହୁତ ଥିଲେ, ସବୁ ଫୁଲ୍ ଥିଲେ। ଅଗ୍ନିକାଣ୍ଡର କାରଣ ପ୍ରବଳ ଖରା ଏବଂ ରୌଦ୍ରତାପ ଯୋଗୁଁ କ୍ଲଜ୍ ପ୍ଲେଟର ନିଆଁ ଲାଗିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ହେଲେ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ିଯାଇଛି। ଢେଙ୍କାନାଳ ବସ୍ ଷ୍ଟାଣ୍ଡ ପାର ହେଇଛୁ, ସଡନ୍ ବସ୍ରେ ପୁରା ହିଟ୍ ହେଇକି ଧୂଆଁ ବାହାରିଲା। ଧୂଆଁ ବାହାରିଲା ଆମେ ଏଠୁ ସବୁ ଯାତ୍ରୀମାନେ ସବୁ ପଳେଇ ଆସିଲୁ, ସମସ୍ତେ ସେଫ୍ରେ ଅଛନ୍ତି ଏବେ। ଆଉ ତାପରେ ବସ୍ ତ ପୁରା ଜଳିଗଲା, ତାପରେ ଦମକଳ କେନ୍ଦ୍ରକୁ ଫୋନ୍ କଲା ବେଳକୁ ସେମାନେ ବି ବହୁତ ଲେଟ୍ରେ ଆସିଲେ। ମାନେ ନଉଛେ ମାନେ ଜଷ୍ଟ ଆରମ୍ଭ ହେଲା ତ ଫୋନ୍ କରାହେଲା, ଅଧଘଣ୍ଟେ ପରେ ସେମାନେ ଆସିଲେ, ଯେହେତୁ ପୁରା ବସ୍ଟା ଆଉ ନାହିଁ ଅବସ୍ଥାରେ ସବୁ ପୁରା ଜଳିଯାଇଛି। ଆଉ ଯାତ୍ରୀ ତଥାପି 50 ଜଣ ପାଖାପାଖି ଆସିଥିଲେ। କାର୍ କିଛି ଅସୁବିଧା ହେଇନି, ସବୁ ସବୁ ପୁରା ଇଏରେ ସବୁ ପୁରା ସେଫ୍ରେ ସବୁ ବାହାରି ଯାଇଛନ୍ତି। ପ୍ରଥମେ ଆମେ 112 ମାଧ୍ୟମରେ ଖବର ପାଇଲୁ ଯେ ଗୋଟେ ଢେଙ୍କାନାଳ ବାଇପାସ୍ କଲେଜ ବାଇପାସ୍ ଆଗରେ 1 କିଲୋମିଟର ଆଗରେ ଗୋଟେ ଜଳନ୍ତା ବସ୍ଟି ଢେଙ୍କାନାଳରୁ କଟକ ଯାଉଥିଲା, ତ ସେଥିରେ କିଛି ନିଆଁ ଲାଗିଲା ବୋଲି ଖବର ପାଇଲୁ। ଖବର ପାଇବା ମାତ୍ରେ 2 ଟିମ୍ ସହ ମୁଁ ନିଜେ ଘଟଣାସ୍ଥଳରେ ପହଞ୍ଚିଲି ଏବଂ ଦେଖିଲି ବସ୍ଟି ଜଳୁଅଛି ଏବଂ ବସ୍ରେ ଯାତ୍ରୀ କେହି ନଥିଲେ। ତ ତାପରେ ତୁରନ୍ତ ଆମେ ଫାୟାର ଫାଇଟିଂ କାର୍ଯ୍ୟ ଆରମ୍ଭ କଲୁ ଏବଂ ବମ୍ ବ୍ୟବହାର କରି ପାଣି ବମ୍ ଏବଂ ଆମ କର୍ମଚାରୀମାନେ ଠିକ୍ ଉପଯୁକ୍ତ ସମୟରେ ପହଞ୍ଚି କାମ ସଠିକ୍ ରୂପରେ କଲେ, ଯଦ୍ୱାରା କି ସମ୍ପୂର୍ଣ୍ଣ ରୂପେ ଲିଭାଇ ପାରିଲୁ। କାରଣ ମେ ବି ସର୍ଟ ସର୍କିଟ୍ ହେଇଥାଇପାରେ ଫ୍ରମ୍ ବ୍ୟାଟେରୀ ସାଇଡ଼୍ରୁ ପ୍ରାଥମିକ ଅବସ୍ଥାରେ ଅନୁମାନ କରାଯାଉଛି, ପରବର୍ତ୍ତୀ ସମୟରେ ଚିନ୍ତା ଆମେ ଇନ୍ଭେଷ୍ଟିଗେସନ୍ କଲାପରେ ଜାଣିପାରିବୁ। ଢେଙ୍କାନାଳ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।